ଗୋଟିଏ ଦିନ ପରେ ଝଲସିବ କଟକ, ଶୁଭିବ ମନ୍ତ୍ରପାଠ, ଉଚ୍ଚାରିତ ହେବ ଗଣପତିଙ୍କ ନାଁ, ମଥା ନୁଆଁଇ ବାପାଙ୍କ ଆଗରେ ଦୁଃଖ ଜଣାଇବେ ଭକ୍ତ, ତୋରଣ ପ୍ରସ୍ତୁତ, ଶେଷ ପର୍ଯ୍ୟାୟରେ ମୂର୍ତ୍ତି ନିର୍ମାଣ, ଗଜାନନଙ୍କ ଭବ୍ୟ ରୂପ ଦର୍ଶନ କରିବେ ଭକ୍ତ, କଟକର ନୂଆପଡ଼ା ଅଞ୍ଚଳର ଗଣେଶ ପୂଜା ସବୁଠୁ ନିଆରା, ତୋରଣଠାରୁ ଆରମ୍ଭ କରି ମେଢ଼ ପର୍ଯ୍ୟନ୍ତ କୌଣସିରେ କାହାକୁ ବି ବାରି ହେବ ନାହିଁ। କେବଳ କ'ଣ ତୋରଣ, ଏଠି ମୀନା ବଜାର ମଧ୍ୟ ସାଜିବ ମୁଖ୍ୟ ଆକର୍ଷଣ। ପ୍ରସ୍ତୁତି ଚାଲିଛି, ଆଦରେ ବର୍ଷା ବହୁତ ବାଧକ ସାଜିଛି, ଆଉ ତଥାପି ଚେଷ୍ଟା ଚାଲିଛି, ଲୋକମାନେ ସମସ୍ତେ କାମ କରୁଛନ୍ତି, ବହୁତ ଅଧିକା ଲୋକ ଲାଗିଛନ୍ତି ଯଥାଶୀଘ୍ର ଟାଇମ୍ ପୂର୍ବରୁ ସାରିବା ପାଇଁ। ଶୁଣନ୍ତୁ, ପ୍ରେସ୍ କଲୋନୀ ହେଉଛି ଗୋଟେ ଗଣେଶ ପୂଜାର ଗୋଟେ ହେଉଛି ଉତ୍ସବ, ଦ୍ୱିତୀୟ ଭାବେ କହିଲେ ଚଳେ, ଆଉ ତେଣୁକରି ଆମର ଏଠି ଲୋକମାନଙ୍କ ପାଇଁ ଆମେ ବହୁତ ଆକର୍ଷଣୀୟ ତୋରଣ ସବୁ ହେଉଛି। ଆମର ଏଇ ଯେଉଁ ଇଣ୍ଡିପେଣ୍ଡେନ୍ସ କ୍ଲବ୍ର ଦକ୍ଷିଣେଶ୍ୱରୀ କାଳି ଆକୃତିରେ ଗୋଟେ ତୋରଣ କରାଯାଇଛି, ଆଉ ଯେମିତି ପୂଜା ରୀତି ବିଧି ପ୍ରତିଦିନ ଠାକୁରଙ୍କର ଭୋଗ ଏସବୁ ଏଠି ପୂଜାରୀତି ଅନୁସାରେ ଚାଲେ, ଆଉ ଲୋକଙ୍କୁ ଆକର୍ଷଣ କରିବା ପାଇଁ ଆମର ମୀନା ବଜାର, ଦୋଳି ଏସବୁ ପଡ଼ିଛି, ଲୋକ ଭରପୁର ମଜା ନେଇପାରିବେ। ଆମର ଏ ବର୍ଷ 15 ଫୁଟ ହାଇଟ୍ର ଗଣେଶ ହେଇଛି, ଆଉ ବରିମୁଣ୍ଡାର ମିସ୍ତ୍ରୀ 1.5 ମାସ ହେଲାଣି ଗଣେଶ ବନାଉଛନ୍ତି, ଆଉ ଗଣେଶଙ୍କର ପ୍ରସ୍ତୁତି ପର୍ବ ବି ତାଙ୍କ ସାଜସଜ୍ଜା ବି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି, ଆଉ ଏ ବର୍ଷ ଗାନ୍ଧୀ ମଣ୍ଡପ କନ୍ୟାକୁମାରୀ ଆକୃତିର ଗୋଟେ ତୋରଣ ଆମର ବନାଉଛୁ, ପାଖାପାଖି 4 ଲକ୍ଷ ଟଙ୍କାର ବଜେଟ୍ରେ ଗୋଟେ ତୋରଣ ତିଆରି ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଦୂରାଦୂରି ରଖିଛୁ। ଗଣେଶ ପୂଜାଠୁ ପାର୍ବଣର ପଦଧ୍ୱନି, କଟକବାସୀଙ୍କ ମନରେ ଭରି ରହିଛି ଉତ୍ସାହ ଓ ଉଦ୍ଦୀପନା। ସବୁଠାରୁ ବଡ଼ କଥା, ଗୋଟିଏ ଦିନ ପରେ ଗଣେଶ ପୂଜା ଥିବାବେଳେ ବର୍ଷା ଯୋଗୁଁ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଇଛନ୍ତି କାରିଗର। ଏ ମୂର୍ତ୍ତି ତ ହାରାହାରି 31 ଫୁଟ ହେଇସାରିଲାଣି, ଆଉ ଇଏ ତ ଆମେ 15 ଅଗଷ୍ଟରୁ କାମ ଆରମ୍ଭ କଲୁଣୁ, ଏ ବର୍ଷା ପାଗ ସକାଶେ ଆମେ ଏତେ ବଡ଼ ମୂର୍ତ୍ତିକି ମାଟି ଦେଇ ବହୁତ କଷ୍ଟ ଅନୁଭବ ହେଉଛି, ଶୁଖିବାକୁ ଶୁଖୁନାହିଁ ଜମା, ଆଉ କାମ କରିବାକୁ କଷ୍ଟ ହେଉଛି। ଆଉ ଲୋକଙ୍କୁ ଆକର୍ଷିତ ତ ନିଶ୍ଚିନ୍ତ କରିବା ଆମେ ଚେଷ୍ଟା କରିଛୁ, ସେଇଟା ଲୋକମାନଙ୍କ ଉପରେ ନିର୍ଭର, ଆମେ ଯେତିକି ଚେଷ୍ଟା କରିବା କଥା ଭଗବାନଙ୍କୁ କରିବା କଥା କରୁଛୁ, ତେଣିକି ଭଗବାନଙ୍କର ଇଚ୍ଛା। ଯଦି ବର୍ଷା ବାଧକ ନ ସେଜେ ତେବେ ଗଣେଶ ପୂଜାରେ କଟକର ରଙ୍ଗ ବଦଳିବ, ଉତ୍ସାହରେ ଝୁମିବେ କଟକବାସୀ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।